ବିକ୍ରମ ବେତାଳ। କାହାଣୀ ମନ୍ତ୍ରୀ ମଲା କାହିଁକି। ସବୁଥର ପରି ବେତାଳ ଗଛରେ ସେମିତି ଅଲଟା ଝୁଲି ରହିଥିଲା। ରାଜା ବିକ୍ରମ ବେତାଳକୁ ଆଣିବା ପାଇଁ ସେ ଗଛ ପାଖକୁ ଗଲେ। ବେତାଳକୁ ଗଛରୁ ଓହ୍ଲାଇ ନିଜ ପିଠିରେ ଧରି ସାଧୁଙ୍କ ଆଶ୍ରମ ଆଡ଼କୁ ଅଗ୍ରସର ହେଉଥାନ୍ତି। ଏବେ ବେତାଳ ବିକ୍ରମକୁ ଆଉ ଏକ ନୂଆ କାହାଣୀ କହିବାକୁ ଆରମ୍ଭ କଲା। ଗୋଟିଏ ସମୟର କଥା, ପୁଣ୍ୟପୁର ରାଜ୍ୟରେ ରାଜା ଯଶକେତୁଙ୍କ ରାଜୁତି ଚାଲୁଥିଲା। ରାଜାଙ୍କର ସତ୍ୟମଣି ନାମରେ ଗୋଟିଏ ଚାଲାକ, ଚତୁର, ବଡ଼ ବୁଦ୍ଧିମାନ ଆଉ ଖୁବ୍ ବିଶ୍ୱାସୀ ମନ୍ତ୍ରୀ ଥିଲା। ରାଜା କୌଣସି ଚିନ୍ତା ନ କରି ରାଜ୍ୟର ସବୁ ଦାୟିତ୍ୱ ମନ୍ତ୍ରୀ ଉପରେ ଲଦି ବିଳାସ ବ୍ୟସନରେ ସମୟ କାଟୁଥିଲେ। ଦିନକର କଥା, ରାଜଦରବାରକୁ ଗୋଟିଏ ଚିତ୍ରକର ଆସିଲା। ଆସି ସୁନ୍ଦର ସୁନ୍ଦର ଚିତ୍ର ସବୁ ରାଜାଙ୍କୁ ଦେଖାଇଲା। ସେ ଚିତ୍ରଗୁଡ଼ିକ ଦେଖି ରାଜା ଚିତ୍ରକରକୁ ଖୁବ୍ ପ୍ରଶଂସା କଲେ। ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଭେଟିଦେଲେ ଏବଂ ଖୁବ୍ ପ୍ରସନ୍ନ ହୋଇ ଅନେକ ଉପହାର ମଧ୍ୟ ଦେଲେ। ରାଜାଙ୍କର ଚିତ୍ରକଳା ପ୍ରତି ଏତେ ରୁଚି ଆଉ ଚିତ୍ରକରକୁ ଉପହାର ଦେବା ଦେଖି ରାଜଦରବାରର ସମସ୍ତେ ରାଜାଙ୍କର ଖୁବ୍ ପ୍ରଶଂସା କରି ରାଜାଙ୍କର ଜୟଗାନ କଲେ। ମନ୍ତ୍ରୀ ଚିନ୍ତାମଣି କିନ୍ତୁ ଏଥିରେ ଖୁବ୍ ଦୁଃଖୀ ଥିଲା, କାରଣ ରାଜାଙ୍କର ଏମିତି ଦାନ ଧର୍ମ ଏବଂ ଭୋଗବିଳାସ କରିବା ଲାଗି ରାଜ୍ୟର ରାଜକୋଷ ସରିବାକୁ ବସିଲାଣି। ଏକଥା ମନ୍ତ୍ରୀକୁ ସବୁବେଳେ କଷ୍ଟ ଦେଉଥିଲା। ଚିନ୍ତା କରୁଥିଲା, ରାଜାଙ୍କର ଏମିତି କର୍ମ ଲାଗି ପ୍ରଜାଙ୍କର ଭରଣ ପୋଷଣ କେମିତି କରାଯିବ? ଏବେ ତ ପ୍ରଜାମାନେ ବି ରାଜାଙ୍କର କାର୍ଯ୍ୟକଳାପ ଦେଖି ଖୁବ୍ ନିରାଶ ହୋଇଗଲେଣି। ମନ୍ତ୍ରୀ ଯେତେବେଳେ ଦେଖିଲା ରାଜା ଲାଗି ସମସ୍ତେ ତାକୁ ବି ନିନ୍ଦା ଅପବାଦ କରିବେ, ସେଥିପାଇଁ ଖୁବ୍ ଅଶାନ୍ତ ଥିଲା। ମନ୍ତ୍ରୀକୁ ରାଜକାର୍ଯ୍ୟ କରିବାକୁ ମୋଟେରୁ ଭଲ ଲାଗୁନଥିଲା। ସେଥିପାଇଁ ମନର ଶାନ୍ତି ସକାଶେ ତୀର୍ଥ କରିବାକୁ ଯିବ ବୋଲି ମନେ ମନେ ସ୍ଥିର କଲା ଆଉ ରାଜାଙ୍କ ପାଖକୁ ଯାଇ ରାଜାଙ୍କ ଅନୁମତି ନେଇ ତୀର୍ଥ କରିବାକୁ ବାହାରି ପଡ଼ିଲା। ତୀର୍ଥ କରୁ କରୁ ଦିନେ ତୀର୍ଥମଣି ବୁଲି ବୁଲି ଗୋଟିଏ ନଦୀ ପାଖରେ ପହଞ୍ଚିଲା। ସେଠାରେ ପହଞ୍ଚି ସେ ଖୁବ୍ ଶାନ୍ତି ଅନୁଭବ କଲା। ଏଣୁ ନଦୀ ପାଖରେ ବହୁତ ସମୟ ଧରି ଠିଆ ହୋଇ ରହିଲା। ଦିନ ଗଡ଼ି ଏବେ ରାତି ହୋଇଗଲା। ଅଧା ରାତିରେ ଦେଖିଲା ନଦୀ ଭିତରେ ଗୋଟିଏ ସୁନ୍ଦର ବୃକ୍ଷ ପାଣି ଭିତରୁ ପଦାକୁ ବାହାରି ଆସିଲା। ସେ ବୃକ୍ଷଟି ଉଜ୍ଜଳ ଆଲୋକରେ ଚିକମିକ ହୋଇ ଚମକୁଥିଲା। ବୃକ୍ଷରେ ନାନା ରକମର ହୀରା, ନୀଳା, ମୋତି, ମାଣିକ ସହ ସୁନାର ଫଳ ଲାଗିଥିଲା। ଗଛଟିର ଶାଖାଗୁଡ଼ିକରେ ମୋତି ମାଣିକରେ ସଜା ହୋଇଥିଲା ଏବଂ ଗୋଟିଏ ସୁନ୍ଦର ଆସ୍ଥାନ ପଡ଼ି ରହିଥିଲା। ସେ ଆସ୍ଥାନ ଉପରେ ଗୋଟିଏ ଅପରୂପା ସୁନ୍ଦରୀ ଝିଅ ବସି ବୀଣା ବଜାଉଥିଲା। ଏମିତି ଅପୂର୍ବ ଦୃଶ୍ୟ ଚିନ୍ତାମଣି ଆଗରୁ କେବେ ବି ଦେଖିନଥିଲା। ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। କିଛି ସମୟ ଗଲା ପରେ ସେ ସୁନ୍ଦରୀ ଝିଅଟି ହଠାତ୍ ଅଦୃଶ୍ୟ ହୋଇଗଲା। ତା ସହ ବୃକ୍ଷଟି ବି ପାଣି ଭିତରେ ପଶିଗଲା। ଏହା ଦେଖି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲା ଆଉ ପରେ ନିଜ ରାଜ୍ୟକୁ ଫେରି ଆସି ରାଜାଙ୍କୁ ସବୁ କଥା କହିଲା। ମନ୍ତ୍ରୀ ତୀର୍ଥ ଗଲା ପରେ ରାଜା ତାଙ୍କ ରାଜ୍ୟର ସବୁ ଦାୟିତ୍ୱ ନିଜ ଉପରକୁ ନେଇ ଖୁବ୍ ଯତ୍ନ ସହକାରେ ତୁଲାଉଥିଲେ। ଆଉ ପୂର୍ବ ଭଳି ଭୋଗବିଳାସ ନ କରି ରାଜା ଏବେ କିଛି ମାତ୍ରାରେ ସୁଧୁରି ଯାଇଥିଲେ। କିନ୍ତୁ ମନ୍ତ୍ରୀର କଥା ଶୁଣିବା ପରେ ଏବେ ରାଜା ସେ ସୁନ୍ଦର ଝିଅଟିକୁ ଦେଖିବା ପାଇଁ ବ୍ୟାକୁଳ ହୋଇ ପାଗଳଙ୍କ ପରି ହୋଇଗଲେ। ରାଜ୍ୟର ସବୁ ଦାୟିତ୍ୱ ପୁଣି ମନ୍ତ୍ରୀ ଚିନ୍ତାମଣିକୁ ଦେଇ ରାଜା ଗୋଟିଏ ସାଧୁ ବେଶରେ ସେଇ ନଦୀ ପାଖକୁ ଗଲେ। ନଦୀ ପାଖକୁ ଯିବା ପରେ ରାଜା ମଧ୍ୟ ସେଇ ଚିକମିକ କରୁଥିବା ବୃକ୍ଷ ସହ ସେଇ ଅପରୂପା ସୁନ୍ଦରୀ ଝିଅଟିକୁ ବୀଣା ବଜାଉଥିବାର ଦେଖିଲେ। ଏବେ ରାଜା ନଦୀ ଭିତରକୁ ଡେଇଁ ପହଁରି ପହଁରି ସେ ବୃକ୍ଷ ପାଖକୁ ଯାଇ ସୁନ୍ଦରୀ ଝିଅ ପାଖରେ ପହଞ୍ଚିଲେ। ସୁନ୍ଦରୀ ଝିଅଟି ରାଜାଙ୍କୁ ଦେଖି ପଚାରିଲା, ତୁମେ କିଏ? ରାଜା ନିଜର ପରିଚୟ ଝିଅଟିକୁ ଦେଲେ ଆଉ କହିଲେ, ମୁଁ ତୁମକୁ ବାହା ହେବା ପାଇଁ ମନସ୍ଥ କରିଛି। ଏବେ ଝିଅଟି କହିଲା, ମୁଁ ଗନ୍ଧର୍ବ ବିଦ୍ୟାଧରଙ୍କ ଝିଅ, ମୋ ନାଁ ମୃଗାଙ୍ଗବତୀ। ତୁମ ଭଳି ଗୁଣବାନ ଆଉ ଶକ୍ତିଶାଳୀ ରାଜାଙ୍କ ସହ ବିବାହ କଲେ ମୁଁ ନିଜକୁ ଧନ୍ୟ ଓ ଖୁବ୍ ଭାଗ୍ୟଶାଳୀ ମନେ କରିବି। କିନ୍ତୁ ଏଥିପାଇଁ ମୋର ଗୋଟିଏ ସର୍ତ୍ତ ଅଛି। ରାଜା ଝିଅଟିକୁ ସର୍ତ୍ତ ବିଷୟରେ ପଚାରିଲେ। ଝିଅଟି କହିଲା, ପ୍ରତି ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରାତିରେ ଗୋଟିଏ ରାକ୍ଷସ ଆସି ମୋତେ ଟାଣି ନେଇ ଗିଳି ଦେଉଛି। ତୁମକୁ ପ୍ରଥମେ ସେଇ ରାକ୍ଷସକୁ ମାରିବାକୁ ହେବ, ତାପରେ ମୁଁ ତୁମ ସହ ବିବାହ କରିବି। ରାଜା ଯଶକେତୁ ଝିଅଟିର ସର୍ତ୍ତରେ ରାଜି ହୋଇଗଲେ। ଆସନ୍ତା ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ରାଜା ଗୋଟିଏ ଖଣ୍ଡା ଧରି ସେଇ ବୃକ୍ଷ ପଛରେ ଲୁଚି ରାକ୍ଷସର ଆସିବା ବାଟକୁ ଅପେକ୍ଷା କରି ରହିଥିଲେ। ଯେମିତି ରାକ୍ଷସ ଆସି ମୃଗାଙ୍ଗବତୀକୁ ଟାଣି ନେଇ ଗିଳିଦେଲା, ଠିକ୍ ସେହି ସମୟରେ ରାଜା ନିଜର ଖଣ୍ଡା କାଢ଼ି ଅସୁରର ମୁଣ୍ଡକୁ କାଟିଦେଲେ। ମୃଗାଙ୍ଗବତୀ ରାକ୍ଷସର ପେଟ ଫଟାଇ ବଞ୍ଚି ବାହାରକୁ ଆସିଗଲା। ଏବେ ରାଜା ମୃଗାଙ୍ଗବତୀକୁ ପଚାରିଲେ, ଏସବୁ କ'ଣ ଆଉ କେମିତି ହେଲା? ଏବେ ମୃଗାଙ୍ଗବତୀ କହିଲା, ମହାରାଜ, ମୋ ବାପା କେବେ ବି ମୋତେ ଛାଡ଼ି ଭୋଜନ କରନ୍ତିନି। ମୁଁ ସବୁ ଅଷ୍ଟମୀ ଓ ଚତୁର୍ଦ୍ଦଶୀ ଦିନ ଶିବଙ୍କୁ ପୂଜା କରିବା ପାଇଁ ଏ ନଦୀ ପାଖ ମନ୍ଦିରକୁ ଆସେ। ଦିନେ ପୂଜା କରି ଘରକୁ ଫେରିବାର ବିଳମ୍ବ ହୋଇଗଲା। ମୁଁ ବିଳମ୍ବରେ ଘରେ ପହଞ୍ଚିଲି, ସେଥିପାଇଁ ମୋ ବାପାଙ୍କୁ ଉପବାସରେ ରହିବାକୁ ପଡ଼ିଥିଲା। ମୁଁ ଯେତେବେଳେ ଘରକୁ ଗଲି, ମୋ ବାପା ଖୁବ୍ ରାଗିଯାଇ ମୋତେ ଅଭିଶାପ ଦେଲେ। ସବୁ ମାସର ଚତୁର୍ଦ୍ଦଶୀ ଦିନ ମୁଁ ପୂଜା କରି ଫେରିବା ସମୟରେ ଗୋଟିଏ ରାକ୍ଷସ ଆସି ମୋତେ ଗିଳିଯିବ, ଆଉ ମୁଁ ତା ପେଟକୁ ଫଟାଇ ବାହାରକୁ ଆସିବି। ମୁଁ ବାପାଙ୍କୁ ଖୁବ୍ ଗୁହାରି କରି କହିଲି ମୋତେ ଏ ଅଭିଶାପରୁ ମୁକ୍ତ କରିବା ପାଇଁ। ସେତେବେଳେ ବାପା କହିଥିଲେ, ପୁଣ୍ୟପୁରର ମହାରାଜ ତୋତେ ବାହାବା ପାଇଁ ମନସ୍ଥ କରି ତୋ ପାଖକୁ ଆସିବେ ଏବଂ ରାକ୍ଷସ ତୋତେ ଗିଳିଦେବା ସମୟରେ ତାକୁ ମାରିଦେବେ, ଆଉ ତେବେ ଯାଇ ତୋତେ ଏ ଅଭିଶାପରୁ ମୁକ୍ତି ମିଳିବ। ଏବେ ରାଜା ଖୁସି ହୋଇ ମୃଗାଙ୍ଗବତୀକୁ ନେଇ ରାଜମହଲକୁ ଫେରିଲେ ଏବଂ ମନ୍ତ୍ରୀକୁ କହିଲେ, ଚିନ୍ତାମଣି, ଖୁବ୍ ଧୁମଧାମରେ ବିବାହ କାର୍ଯ୍ୟ ସମ୍ପନ୍ନ କର। ରାଜା ଏହି ବାହାଘରରେ ଅନ୍ୟ ଦେଶର ରାଜାମାନଙ୍କୁ ବାର୍ତ୍ତା ପଠାଇ ନିମନ୍ତ୍ରଣ କଲେ। ଗୋଟିଏ ବଡ଼ ଯଜ୍ଞର ଆୟୋଜନ ବି କଲେ। ସାଥିରେ ରାଜ୍ୟର ସମସ୍ତ ସଙ୍ଗୀତକାର, ଗୀତିକାର, ଗାୟକ, ନୃତ୍ୟଶିଳ୍ପୀ, ନର୍ତ୍ତକୀଙ୍କୁ ଖୁବ୍ ଆଦର ସହକାରେ ନିମନ୍ତ୍ରଣ କରିବାକୁ କହିଲେ। ଆଉ ଅତିଥିମାନଙ୍କୁ ରହିବା ନିମନ୍ତେ ମହଲ ସବୁ ନିର୍ମାଣ କର, ଆଉ ମହାରାଣୀଙ୍କ ପାଇଁ ମଧ୍ୟ ଗୋଟିଏ ସୁନ୍ଦର ମହଲ ନିର୍ମାଣ କରିବାକୁ ମନ୍ତ୍ରୀ ଚିନ୍ତାମଣିକୁ ଆଦେଶ ଦେଲେ। ରାଜାଙ୍କର ଏସବୁ କଥା ଶୁଣିବା ପରେ ମନ୍ତ୍ରୀ ନିଜ ଛାତିରେ କଷ୍ଟ ଅନୁଭବ କଲା, ଆଉ ପରେ ତା ଛାତି ଫାଟି ତଳେ ପଡ଼ି ମୃତ୍ୟୁବରଣ କଲା। ଏଠାରେ ବେତାଳ ତା କାହାଣୀକୁ ସାରି ସବୁଥର ପରି ବିକ୍ରମକୁ ପଚାରିଲା, ରାଜା ବିକ୍ରମ, ଏବେ ତୁ କହ, ଏମିତି ଆନନ୍ଦ ଆଉ ଉତ୍ସବ ମୁଖର ସମୟରେ ଏମିତି କଣ ହେଲା ଯେ ମନ୍ତ୍ରୀର ଛାତି ଫାଟିଗଲା ଆଉ ସେ ମରିଗଲା? ବିକ୍ରମ ନୀରବ ଥିଲେ। ଏବେ ବେତାଳ କହିଲା, କହ ବିକ୍ରମ, କହ, ମନ୍ତ୍ରୀ କାହିଁକି ମଲା, ଉତ୍ତର ଦେ। ଏବେ ବିକ୍ରମାଦିତ୍ୟ କହିଲେ, ବେତାଳ, ମନ୍ତ୍ରୀର ଛାତି ଫାଟି ମଲା ଏଥିପାଇଁ କାରଣ ସେ ଭାବିଲା ରାଜା ପୁଣି ସ୍ତ୍ରୀଙ୍କ ନିଶାରେ ପଡ଼ିଗଲେ ଏବଂ ରାଜାଙ୍କର ଏମିତି ଭୋଗବିଳାସ ଆଉ ମୌଜ ମଜଲିସ ସକାଶେ ରାଜ୍ୟର ଅବସ୍ଥା ଆହୁରି ସାଂଘାତିକ ହୋଇଯିବ। ମୁଁ ରାଜାଙ୍କୁ ସେ ସୁନ୍ଦରୀ ଝିଅ ବିଷୟରେ ନ କହିଥିଲେ ଉଚିତ ହୋଇଥାନ୍ତା। ଏସବୁ କଥା ଭାବି ମନ୍ତ୍ରୀ ଚିନ୍ତାମଣି ଛାତିରେ କଷ୍ଟ ଅନୁଭବ କରି ଛାତି ଫାଟି ମୃତ୍ୟୁବରଣ କଲା। ବିକ୍ରମର କଥା ଶୁଣି ବେତାଳ ଖୁବ୍ ଖୁସି ହୋଇଗଲା। ବିକ୍ରମ, ତୋତେ ସବୁ ପ୍ରଶ୍ନର ଉତ୍ତର ଜଣା, ତୁ କଥା ନ ହୋଇ ରହିପାରିବୁନି। କିନ୍ତୁ ମୁଁ କହିଥିଲି ତୁ ଗୋଟିଏ ବି ଶବ୍ଦ କହିବୁନି, ତୁ ତୋ ମୁହଁ ଖୋଲିଲୁ, ଏବେ ମୁଁ ଚାଲିଲି। ବେତାଳ, ବେତାଳ, ବେତାଳ। ଏବେ ବେତାଳ ବିକ୍ରମର ପିଠିରୁ ଉଡ଼ି ପୁଣି ସେ ଗଛ ପାଖକୁ ଗଲା। ରାଜା ବିକ୍ରମ ବେତାଳର ପଛେ ପଛେ ଦୌଡ଼ିଗଲେ ବେତାଳକୁ ପୁଣି ଆଣି ସାଧୁଙ୍କ ଆଶ୍ରମକୁ ନେବା ସକାଶେ। Thank you for watching. Like, share, subscribe for Shuma Margapadi.